ମାମୁନି ଗୋଟେ 9 ବର୍ଷର ପିଲା ହଜିଯାଇଛି। ତାଙ୍କର ମା କାନ୍ଦୁଛନ୍ତି। ଟ୍ରାଫିକ ଲଗା ପାଖରେ ଶହୀଦ ଗବେଷଣା ସୂଚନା କେନ୍ଦ୍ରରେ ତାଙ୍କ ମା ଅଛନ୍ତି। ଯଦି କୌଣସି ବ୍ୟକ୍ତି 9 ବର୍ଷର ପିଲାଟିକୁ ପାଇଲେ ତାଙ୍କୁ କହିଲେ ତାଙ୍କ ମା ଶହୀଦ ଗବେଷଣା ସୂଚନା କେନ୍ଦ୍ରରେ ଅଛନ୍ତି। ଷ୍ଟେସନ ପାଖରେ ଟ୍ରାଫିକ ଲଗା ପାଖରେ ଯେଉଁ ଶହୀଦ ଗବେଷଣା ସୂଚନା କେନ୍ଦ୍ର ଖୋଲା ଯାଇଛି ସେଠି ତାଙ୍କ ମା କାନ୍ଦୁଛନ୍ତି। ତାପରେ ଗୋଟେ 9 ବର୍ଷର ଝିଅଟି ହଜିଯାଇଛି। ତାଙ୍କ ଘର ହେଲା ସାମରାଇପୁର ଭଦ୍ରକ। সামরাইপুর